ନମସ୍କାର। ଅନୁଭୂତିର ଛୋଟିଆ କଥା। ଲାଇଫ୍ଟା ସବୁବେଳେ ସ୍ମୁଥଲି ଚାଲିବ ସେମିତି ନାହିଁ। ଆପଣଙ୍କର ଲାଇଫ୍ର ଅପ୍ ଡାଉନ୍ ସବୁ ଅଛି, ସୁଖ ଦୁଃଖ ସବୁ ନଥିଲେ ଯନ୍ତ୍ରଣା କେତେବେଳେ ସ୍ମୁଥଲି ଲାଗିବ, ଗୋଟେ ଗୋଟେ ଦିନ ଲାଗିବ ଆଜି ବହୁତ ବଢ଼ିଆ ଦିନ ଥିଲା, ଗୋଟେ ଗୋଟେ ଦିନ ଲାଗିବ ଏତେ ମାନେ କ'ଣ ଲାଇଫ୍ର ଅବଷ୍ଟ୍ରାକଲ୍ ଝିଞ୍ଝଟ ତନାव ସବୁ ଗୋଟେ ଦିନରେ ଆପଣଙ୍କୁ ମିଳିଯିବ। ଅପମାନ ଏତେ ସବୁ ଜିନିଷ ତ ଆମେ ବେଳେବେଳେ ଭାଙ୍ଗି ପଡ଼େ। ଆଉ ବେଳେବେଳେ ସିଚୁଏସନ୍ ଏମିତି ହୁଏ କାମ ପ୍ରେସରରେ ଦୈନନ୍ଦିନ ଜୀବନରେ ବହୁତ ଆଗୋନି ଯେଉଁଟା ସେଇଟା ଆମର ରାଗରେ ବାହାରି ଆସେ। ରାଗ ବି ଗୋଟେ ପାର୍ଟ ଲାଇଫ୍ର ଗ୍ରୋଥ୍, କିନ୍ତୁ ଆମେ ବେଳେବେଳେ ରାଗରେ ବଷ୍ଟ କରେ ପୁରା କ'ଣ ହୁଏ। ରାଗଟା ହେଉଛି ବହୁତ ମାନେ ସବୁଠୁ ମାନେ କ'ଣ ଏକ୍ସଟ୍ରିମ୍ ଯେଉଁଟା ମାନେ ପୁରା ଏକ୍ସଟ୍ରିମ୍ ପଏଣ୍ଟ ଯେଉଁଟା ଆପଣ ବର୍ଷ୍ଟ କରନ୍ତି, ନିଜକୁ କଣ୍ଟ୍ରୋଲ୍ କରିପାରନ୍ତିନି, ଯାହା ମନକୁ ଆସିଲା ରାଗ ବୁଦ୍ଧିଶୂନ୍ୟ କରିଦେଇଥାଏ। ମୁଁ ଆଗରୁ କହିଛି ଭିଡ଼ିଓରେ, ତେଣୁ ଆପଣ ଜାଣିପାରନ୍ତିନି କ'ଣ କହୁଛନ୍ତି ବା କହିଦେଇଥାନ୍ତି ପରକ୍ଷଣରେ ବହୁତ ମନ ଦୁଃଖ ହୁଏ। ଭାବିଲି ଏମିତି ପାଟିରେ ନିଜ ଲୋକଙ୍କ ପ୍ରତି ହଉ, କାହା ପ୍ରତି ବି ହଉ, ଅଫିସରେ କଲେଜରେ ବାହାରେ ଯେଉଁଠି ତ ସେଥିପାଇଁ ଆପଣ ବସିକି ଘଣ୍ଟା ଘଣ୍ଟା ଭାବନ୍ତି, ପଛରେ ଆମକୁ ଅନୁତାପ କରିବାକୁ ପଡ଼େ। ସେଥିପାଇଁ ଯେତେବେଳେ ବହୁତ ରାଗ ଆସୁଛି, ମୁଁ କହିଛି କେତେଟା ଭିଡ଼ିଓରେ, ବହୁତ ରାଗ ଆସୁଛି ଟିକେ ରହିଯାଆନ୍ତୁ, ବ୍ରେକ୍ ନେଇଯାଆନ୍ତୁ। ପୁରା ଆପଣ ଜାଣିପାରିବେ ଯେମିତି ସମୁଦ୍ର ଲହଡ଼ି ଉଠିକି ଆସିକି ବାଡ଼େଇ ହେଲା ମାନେ ସେ ମିଶିଗଲା, ଆଉ ସେ ବାକ୍ କରିପାରିବନି। ତ ଆପଣ ସେମିତି ପୁରା ଯେତେବେଳେ ଆପଣ ବର୍ଷ ହେଉଛନ୍ତି ନିଜକୁ ଟିକେ ରହିଯାଆନ୍ତୁ, ପାଟିକୁ ବନ୍ଦ କରିଦିଅନ୍ତୁ। ବାସ୍, ଯାହାଫଳରେ ଆପଣଙ୍କୁ ପଛରେ ରିପେଣ୍ଡ କରିବାକୁ ପଡ଼ିବନି। ଆସ୍ତେ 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 ସେଇଟା ଅପସରି ଯିବ, କାହିଁକିନା କେଉଁ ଜିନିଷଟା ଲଙ୍ଗ୍ ଲାଷ୍ଟିଂ ନାହିଁ। ସେଥିପାଇଁ ନିଜକୁ ଟିକେ ବ୍ରେକ୍ ଦେଇଥାନ୍ତୁ। ବହୁତ ରାଗ ଯେତେବେଳେ ଆସୁଛି ଟିକେ ରହିଯାଆନ୍ତୁ, ବାସ୍ ପାଟି ବନ୍ଦ କରିଦିଅନ୍ତୁ। ଚେଷ୍ଟା କରନ୍ତୁ ସେଇଟା କରିବାକୁ, ନହେଲେ ତ ରାଗ କିଛି ବି କରିପାରିବ ବହୁତ ଖରାପ କରିବ। ଯେଉଁଟା ମନର ମନସ୍ତାପରୁ ବଞ୍ଚିବାକୁ ରହିବ କହିଲେ, ବହୁତ ଯେତେବେଳେ ରାଗ ଆସୁଛି ଟିକେ ପାଟିକୁ ଧରନ୍ତୁ। ଏଇଟା ମୋ ଅନୁଭୂତି।